ତ ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣେ ମାୟା ମମତା ସିରିଏଲ୍ ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡେରି ନକରି ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଆଜି ମମତାଙ୍କ ଆଈ ଏବେ ମାୟାଙ୍କୁ ବହୁତ ରାଗିଛନ୍ତି। ଏବେ ମଧ୍ୟ ମାୟା କହୁଛନ୍ତି, ମୋ କିଚେନ୍କୁ ପଲ୍ଲବୀକୁ କେବେ ବି ପାଦ କାଢ଼ିବାକୁ ଦେବିନି ଆଉ ସେଠାରେ ମୋ ହୁକୁମ ଚାଲେ। ଏବେ ତାଙ୍କ ପିଉସୀଙ୍କୁ କହୁଛନ୍ତି ମାୟା, ଶୁଣ, ମୋ ଶାଶୁ ଯେମିତି ତୁମକୁ ସମ୍ମାନ ଦେଉଥିଲେ, ମୁଁ ବି ତୁମକୁ ସେମିତି ସମ୍ମାନ ଦେଉଛି। ହେଲେ ଏଇଆ ନୁହଁ ଯେ ତୁମେ ଆମ ଘରରେ କିଛି ଏମିତି ହୁକୁମ ଚଲେଇବ, ଆଉ ସେଇଟା ମୁଁ କେବେ ହେବାକୁ ଦେବିନି। ଆଉ ତାପରେ ଶୁଣ, ମନେ ରଖ, ତୁମେ ଯେମିତି ମେହମାନ କରି ଆସିଛ, ସେମିତି ରହିବା ଉଚିତ। ଆମ ଘରରେ କିଛି ହୁକୁମ ଚଲେଇବା ତୁମ ଅଧିକାର ନୁହଁ, କାହିଁକି ନା ଏ ଘରେ ମୋର ହୁକୁମ ଚଲେ। ଏବେ ମାୟାଙ୍କ ପିଉସୀ ମଧ୍ୟ କହିଛନ୍ତି, ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ତୁମ ହୁକୁମ ଚଲିଥିଲା ଚଲିଥିଲା, କିନ୍ତୁ ଏବେଠାରୁ ମୋ ହୁକୁମ ଚଲିବ, କାହିଁକି ନା ଏ ଘରର ଗୋଟିଏ ଝିଅ ବି ମୁଁ ଆଉ ମୋ ବି ଅଧିକାର ଅଛି। ଆଉ ଆନନ୍ଦକୁ ତୁମେ ପଚାରି ନେବ, ତାଙ୍କର ଭଉଣୀ ମୋ ଆନନ୍ଦକୁ ପଚାରି ନେବ, ସିଏ ଏଇ ଘରର ଅଧିକାର ମୋ ବି କିଛି ଅଛି। ତାପରେ ମାୟା କହିଲି, ଶୁଣ, ମୁଁ କହିଲି ଫାଇନାଲ୍, ମାନେ ପଲ୍ଲବୀ ମୋ କିଚେନ୍କୁ ଯିବନି। ଯଦି ସିଏ ଜବରଦସ୍ତ ଯାଏ, ତାହେଲେ ମୁଁ ନିଜେ କିଚେନ୍ କରି ଖାଇବି। ପଲ୍ଲବୀ ମଧ୍ୟ କହିଲେ, ନା ନା, ମୁଁ କିଚେନ୍ ଅଲଗା କରିବି। ତାପରେ ମାୟା କହିଲେ ପଲ୍ଲବୀଙ୍କୁ, ଦେଖିଲୁ ତ, ତୋରି ପାଇଁ ଆଜି ମୁଁ ଏମିତି ବେଇଜ୍ଜତି ହେଉଛି, ଆଉ ତୋତେ କ'ଣ ଭଲ ଲାଗୁଛି? ତାପରେ ପଲ୍ଲବୀ କହିଲେ, ନା ନା, ମୋତେ କିଛି, ପଲ୍ଲବୀ କହିଲେ, ନା ନା, ମୁଁ ତୁମ କିଚେନ୍କୁ ଯିବିନି, ମୋ କିଚେନ୍ ଅଲଗା। ତାପରେ ତାଙ୍କୁ ପିଉସୀ କହିଲେ, ତୁ ଚୁପ୍ ରହ, ତୁ ଆମ କଥାକୁ